ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ ଅଟେ, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ କରିଥାଏ। ତେବେ ଖାଦ୍ୟ ଆମ୍ଭମାନଙ୍କ ପାଇଁ ବା ଜୀବଜଗତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ, ତମ ଘରେ ଗତ 2 ଦିନ ଭିତରେ ଯାହା ସବୁ ଖାଇଛ ତମ ଖାତାରେ ଲେଖ। ମୁଁ ଯାହା ଯାହା ସବୁ ଖାଇଛି ମୁଁ ଏଠାରେ ଲେଖିଦେଇଛି, ଦେଖିପାରୁଥିବ। ପ୍ରଥମେ ଲେଖା ହେଇଛି ଭାତ, ତାପରେ ଡାଲମା, ତାପରେ ମାଛ, ତାପରେ ରୁଟି, ତାପରେ ମାଂସ, ତାପରେ ତରକାରୀ। ଆଚ୍ଛା, ଇଏ ସବୁ ଗୋଟିଏ ଗୋଟିଏ ଖାଦ୍ୟ ଆମେ ପ୍ରତ୍ୟେକ ଦିନ ଖାଇଥାଉ, ହଁ କି ନାହିଁ? ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ, ସବୁଦିନ ଗୋଟିଏ ପ୍ରକାର ଖାଦ୍ୟ ଖାଉ ନାହିଁ। ତ ଇଏ ଗଲା ପ୍ରଥମେ ଖାଦ୍ୟର ପ୍ରକାର। ତ ବିଭିନ୍ନ ପ୍ରକାର ଖାଦ୍ୟ ଆମ୍ଭେ ଖାଇଥାଉ। ତେବେ ପିଲାମାନେ, ଭାତ, ଡାଲମା, ମାଛ, ରୁଟି, ମାଂସ, ତରକାରୀ, ଆହୁରି ବିଭିନ୍ନ ପ୍ରକାରର ଖାଦ୍ୟ ଅଛି। ଏହି ସବୁ ଖାଦ୍ୟ ଆମ୍ଭେମାନେ ସବୁ କେଉଁଠୁ ପାଇଥାଉ ରେ ପିଲାମାନେ, କହିପାରିବ କି? ସମସ୍ତ ଖାଦ୍ୟ ନା ଉଦ୍ଭିଦରୁ ଏବଂ ଆଉ ଗୋଟିଏ ହେଉଛି ପ୍ରାଣୀ ପାଖରୁ। ଅର୍ଥାତ୍ ଉଦ୍ଭିଦ ହେଉଛି ଗଛ ଏବଂ ପ୍ରାଣୀ ହେଉଛି ପଶୁପକ୍ଷୀ। ତେବେ ଏହା ଉପରେ ଆଜି ଆମେ ପଢ଼ିବାକୁ ଯାଉଛୁ। ଅର୍ଥାତ୍ ତମ ବହିରେ ଅଛି ଖାଦ୍ୟର ଉତ୍ସ। କ'ଣ ନା ଖାଦ୍ୟର ଉତ୍ସ। ଉତ୍ସ ଅର୍ଥାତ୍ ପାଇଥାଉ, ଅର୍ଥାତ୍ କେଉଁଠାରୁ ପାଉ। ପିଲାମାନେ, ଏହିସବୁ ଖାଦ୍ୟ ଗୁଡ଼ିକ ଆମେ କାହା ପାଖରୁ ପାଇଥାଉ? ନା ଉଦ୍ଭିଦ ଏବଂ ଅନ୍ୟଟି ହେଉଛି ପ୍ରାଣୀ। ସମସ୍ତ ଖାଦ୍ୟ ଗୁଡ଼ିକ ଆମେ ଜାଣିପାରିଲେ କେଉଁଠାରୁ ସବୁ ପାଇପାରୁଛୁ। ଅର୍ଥାତ୍ ଆମେ ପାଇପାରୁଛୁ ଉଦ୍ଭିଦ ଠାରୁ ଏବଂ ପ୍ରାଣୀ ଠାରୁ। ଏବଂ ସେ ଖାଦ୍ୟ ଯେଉଁ ତିଆରି ହେଉଛି କେଉଁ କେଉଁ ସବୁ ଉପାଦାନ ଗୁଡ଼ିକୁ ନେଇକରି ତିଆରି ହେଉଛି ଦେଖିପାରୁଛ। ମୁଁ ଲେଖିଦେଇଛି ଖାଦ୍ୟର ନାଁ, ଉପାଦାନ କେଉଁଠାରୁ ମିଳେ, ପ୍ରାଣୀ ଠାରୁ ମିଳେ କି ଉଦ୍ଭିଦ ଠାରୁ ମିଳେ। ଏ ସାଇଡ଼ରେ ଲେଖା ହେଇଛି ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳେ ନାହିଁ। ତ ପ୍ରଥମେ ଖାଦ୍ୟର ନାଁ ପଡ଼ୁଛି ନା ଭାତ। ଭାତ ସମସ୍ତଙ୍କ ଘରେ ହେଉଥିବ, ସମସ୍ତେ ଖାଉଥିବେ। କ'ଣ କ'ଣ ଦରକାର ନା ଚାଉଳ ଏବଂ ପାଣି ଦରକାର। ଏତିକି ଜିନିଷ ହେଲେ ଆମେ ଭାତଟିଏ ତିଆରି କରିପାରିବା, ଯାହାଫଳରେ କି ଆମେ ଭାତ ଖାଇପାରିବା। ଏହିସବୁ ଉପାଦାନ ଗୁଡ଼ିକ ଆମେ କେଉଁଠାରୁ ସବୁ ପାଇପାରୁ, ପ୍ରାଣୀ ଠାରୁ ନା ଉଦ୍ଭିଦ ଠାରୁ? ପ୍ରଥମେ ଦେଖିବା ଚାଉଳ। ଚାଉଳ କାହାଠାରୁ ପାଉଛୁ? ପ୍ରାଣୀ ଠାରୁ? କୌଣସି ପଶୁପକ୍ଷୀ ଠାରୁ ପାଉଛୁ କି ନା ଉଦ୍ଭିଦ ଠାରୁ? ଗଛ ଠାରୁ? ୟେସ୍, ଗଛ ଠାରୁ ପାଉଛୁ, ଯେଉଁଟାକି ଧାନ ଗଛ। ତାପରେ ଦେଖିବା ପାଣି। ପାଣି ଏମିତିକା ଜିନିଷ ନା ଗଛ ଠାରୁ ଆସେ ନା ପ୍ରାଣୀ ଠାରୁ ଆସେ, କୌଣସି ଠାରୁ ଆସେ ନାହିଁ। ନେକ୍ସଟକୁ ଯିବା ଡାଲମା। କ'ଣ ଅଛି ନା ଡାଲମା। ଡାଲମା ତିଆରି ପାଇଁ କ'ଣ କ'ଣ ସବୁ ଜିନିଷ ବା ଉପାଦାନ ଦରକାର? ପ୍ରଥମେ ତ ନିଶ୍ଚୟ ଡାଲି ଦରକାର, ତାପରେ ଅଛି ପରିବା, ତାପରେ ପାଣି, ପିଆଜ, ଲଙ୍କା, ହଳଦୀ, ତେଲ, ଲୁଣ, ନଡ଼ିଆ। ପ୍ରଥମେ ଦେଖିବି ଡାଲି। ଡାଲି ତ ଉଦ୍ଭିଦ ଠାରୁ, ଯେତେ ସବୁ ଡାଲି ଅଛି ଉଦ୍ଭିଦ ଠାରୁ। ପରିବା ଉଦ୍ଭିଦ ଠାରୁ ବା ଗଛ ଠାରୁ। ପାଣି ଉଦ୍ଭିଦ ନା ପ୍ରାଣୀ ଠାରୁ? କୌଣସି ଠାରୁ ମିଳେ ନାହିଁ ପାଣିଟା, ତେଣୁକରି ଏଠି ପାଣି। ତାପରେ ପିଆଜ ଗଛ ଠାରୁ, ଲଙ୍କା ଗଛ ବା ହଳଦୀ, ହଳଦୀ ହଳଦୀ ଉଦ୍ଭିଦ ଠାରୁ। ତେଲ ମଧ୍ୟ ପ୍ରାୟ ଗଛ ଠାରୁ ବା ଉଦ୍ଭିଦ ଠାରୁ ପାଇଥାଉ, ପ୍ରାଣୀ ଠାରୁ ବି ତେଲ ପାଇଥାଉ, ସେଗୁଡ଼ାକୁ ବି ୟୁଜ୍ କରନ୍ତି ପ୍ରାୟ ଟାଇମ୍। ତ ସାଧାରଣତଃ ଆମେ ସମସ୍ତଙ୍କ ଘରେ ନା ଯେଉଁ ସବୁ ଉଦ୍ଭିଦ ଠାରୁ ତେଲ ମିଳେ ସେଇଟାକୁ ଆମେ ୟୁଜ୍ କରୁ। ଏହାପରେ ଆସିଲା ଲୁଣ। ଲୁଣ କେଉଁଠୁ ଆସେ? ଲୁଣ ବି ମଧ୍ୟ ନା ଉଦ୍ଭିଦ ଠାରୁ ନା ପ୍ରାଣୀ ଠାରୁ, କୌଣସି ଠାରୁ ଆସେ ନାହିଁ। ତେଣୁକରି ଏଠୁ ଲେଖା ଅଛି ଲୁଣ। ନା ଅଣ୍ଡା ତରକାରୀ, ନା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ପାଇଁ କ'ଣ କ'ଣ ଦରକାର ସବୁ ଏଠି ମୁଁ ଲେଖୁଛି ଦେଖ। ଅଣ୍ଡା ତରକାରୀ ପାଇଁ ସାଧାରଣତଃ ପ୍ରଥମେ ତ ଅଣ୍ଡା, ତାପରେ କ'ଣ ଦରକାର? ଆଳୁ ନେଇପାର, ତାପରେ ଲଙ୍କା, ହଳଦୀ, ଲୁଣ, ପାଣି, ଜିରା। ସେଇ ଉପାଦାନ ଗୁଡ଼ିକ କେଉଁଠାରୁ ସବୁ ଆସୁଛି? ତ ପ୍ରଥମେ ଅଣ୍ଡା ଲେଖା ଅଛି। ଅଣ୍ଡାଟା କେଉଁଠାରୁ ଆସେ? ଉଦ୍ଭିଦ ଠାରୁ ନା, ଇଏ ପ୍ରାଣୀ ଠାରୁ ଆସେ, ଅର୍ଥାତ୍ କୁକୁଡ଼ା। ହେଲା, ତ ପ୍ରାଣୀ ଜାଗାରେ ଏଠି ଲେଖିଦେବା ଅଣ୍ଡା ହେଇଗଲା। ତାପରେ ଅଛି ଆଳୁ। ଆଳୁଟା ତ ଗଛରୁ ଆସେ ଜାଣିଛ। ତାପରେ ଲଙ୍କା, ଏଗୁଡ଼ା ସବୁ ଗଛରୁ ଆସେ ଜାଣିଛ। ହଳଦୀ ଗଛରୁ ଆସେ। ଲୁଣଟା ଆସେ ନାହିଁ କୌଣସିଠୁ, ତେଣୁକରି ଏଠି ଲେଖିଦେବା ଲୁଣ। ତାପରେ ପାଣି, ପାଣି ମଧ୍ୟ ଏଠି ଲେଖିଦେବା। ଆମେ ଜାଣିପାରିଲେ ଯେ ଏଗୁଡ଼ିକ ସବୁ ଖାଦ୍ୟ କେଉଁଠାରୁ ଆସୁଛି ଏବଂ କ'ଣ କ'ଣ ଉପାଦାନ ନେଇକରି ଆମେ ଖାଦ୍ୟ ପ୍ରସ୍ତୁତ କରିପାରୁଛୁ। ପଢ଼ିବା ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ। ଗଛର କେଉଁ କେଉଁ ଅଙ୍ଗ ଗୁଡ଼ିକ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛୁ। ତ ପ୍ରଥମେ ଲେଖା ହେଇଛି ଦେଖ, ମୁଖ୍ୟତଃ ଅଧିକାଂଶ ଖାଦ୍ୟର ଉପାଦାନ ଗୁଡ଼ିକ ଉଦ୍ଭିଦ ଠାରୁ ହିଁ ମିଳିଥାଏ। ଏକ ଖାଦ୍ୟରେ ଉଦ୍ଭିଦର ମୂଳ, ଫୁଲ, ଫଳ, ମଞ୍ଜି, ପତ୍ର ଓ କାଣ୍ଡ ବ୍ୟବହୃତ ହୋଇଥାଏ। ଏହି ଯେଉଁ ଉଦ୍ଭିଦଟି ଦେଖିପାରୁଛ, ସେ ଉଦ୍ଭିଦର ନାମ ଏବଂ କେଉଁ ଅଙ୍ଗକୁ ବା କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛୁ ତାହା ଲେଖ। ମୁଁ ଉଦ୍ଭିଦର ନାଁ ଗୁଡ଼ିକ ଲେଖିଦେଇଛି ଏବଂ ଏହାର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛୁ ତା ସାଇଡ଼ରେ ତୁମେମାନେ ଲେଖିବ। ମୁଁ ଗୋଟିଏ ଲେଖିଦେଉଛି, କଖାରୁର ଗୋଟେ ଲେଖିଦେଉଛି, ଆଉ ସମସ୍ତ ତୁମେମାନେ ସବୁ ନିଜ ଖାତାରେ ଲେଖିବ। କଖାରୁର ପ୍ରଥମେ ତ ଫଳଟା ଖାଉ, କଖାରୁ ଫଳଟାକୁ ଖାଉ, ତାପରେ ପତ୍ର ମଧ୍ୟ ଖାଇଥାଉ ଅର୍ଥାତ୍ ଶାଗଟା, ଏହାର ମଧ୍ୟ କାଣ୍ଡକୁ ଖାଉ ଏବଂ ଫୁଲକୁ ମଧ୍ୟ ଖାଇଥାଉ। ତେବେ ପିଲାମାନେ ଆମେ ଜାଣିଲେ ଯେ ଆମ୍ଭେମାନେ ସବୁ କ'ଣ କ'ଣ ସବୁ ଖାଦ୍ୟ ଖାଉଛୁ ଏବଂ ସେ ଖାଦ୍ୟ ଗୁଡ଼ିକ କେଉଁଠୁ ସବୁ ପାଉଛୁ ତାହା ଆମେ ଜାଣିପାରିଲେ, ହଁ ନା ନାଇଁ? ତ ନେକ୍ସଟକୁ ଯିବା। ତ ଅନ୍ୟ ଜୀବଜନ୍ତୁମାନେ ସବୁ କ'ଣ ଖାଉଛନ୍ତି, ହଁ କି ନାଇଁ? ତମ ଘରେ ସବୁ ପଶୁପକ୍ଷୀ ଅଛନ୍ତି, ସେମାନେ ଖାଉଛନ୍ତି ନା ନାଇଁ, ବଞ୍ଚିଛନ୍ତି ନା ନାଇଁ? ତ ସେମାନେ ସବୁ କ'ଣ ସବୁ ଖାଉଛନ୍ତି ସେ ବିଷୟରେ ଆଲୋଚନା କରିବା। ଚାଲ, ତମ ଘରେ ସବୁ ସବୁ ଜୀବ ଅଛନ୍ତି, ଗୋଟିଏ ପରେ ଗୋଟିଏ ନାଁ କହିବ, ହେଲା? ଅର୍ଥାତ୍ ତମ ନିଜ ଖାତାରେ ଲେଖିବ। ମୁଁ ଗୋଟେ ଲେଖିଛି ଗାଈ, ଘରେ ତ ଅଛନ୍ତି ଦେଖିଥିବ, ଏବଂ ଛେଳି, ଛେଳି ଲେଖିଛି ଦେଖିପାରୁଛ ଏଠି ଗୋଟେ, ହଉ ଛେଳି, ଛେଳି ଅଛନ୍ତି, କୁକୁର ଅଛନ୍ତି। କେତେକ ଘର ବ୍ୟତୀତ ଜଙ୍ଗଲରେ ମଧ୍ୟ କେତେକ ପଶୁପକ୍ଷୀ ବାସ କରିଥାନ୍ତି, ସେମାନେ ମଧ୍ୟ ଖାଆନ୍ତି। ପ୍ରଥମେ ଗାଈ କ'ଣ ସବୁ ଖାଏ ନା, ଗାଈ ହେଉଛି ଘାସ, କୁଟା, ନଡ଼ା, ପେଜ, ତୋରାଣୀ, କୁଣ୍ଡା ଇତ୍ୟାଦି ଜିନିଷ ଖାଏ। ସେହିପରି ଛେଳି କ'ଣ କ'ଣ ଖାଏ ତମେମାନେ ଜାଣିଛ, ତମେମାନେ ଲେଖିବ। କୁକୁର ମଧ୍ୟ କ'ଣ କ'ଣ ଖାଏ ତମେମାନେ ଜାଣିଛ, ଲେଖିବ। ତେବେ କିଏ ମାଂସ ବି ଖାଏ, ମାଂସ ଖାଏ, ଭାତ ଖାଏ, ଭାତ ଖାଏ। ତ ଜଙ୍ଗଲରେ ବାସ କରୁଥିବା ଜୀବମାନଙ୍କର କେତେ ନାଁ ଲେଖିଛି, ସେମାନେ କ'ଣ କ'ଣ ଖାଆନ୍ତି ଦେଖୁଛି। ବାଘ ଅନ୍ୟ ଜୀବକୁ ମାରିକି ଖାଏ ବା ମାଂସ ଖାଏ, ଖାଲି ମାଂସ ଖାଏ। ଘାସ ଖାଏ କିରେ? ବାଘ ଘାସ ଖାଏ ନା। ସିଂହ ସେଭଳିଆ ମାଂସ ଖାଏ, ଅନ୍ୟ ଜୀବକୁ ମାରିକିରି ଖାଏ। ହାତୀ କ'ଣ ଖାଏ? ଡାଳ ପତ୍ର ବା ଘାସ, ଡାଳ ପତ୍ର, ଘାସ ଇତ୍ୟାଦି ଖାଏ, ହଁ କି ନାହିଁ? ତ ଦେଖିପାରୁଛ ପିଲାମାନେ, ଏଠାରେ ଖାଇବା ମଧ୍ୟରେ କେତେକ ପାର୍ଥକ୍ୟ ଦେଖାଯାଉଛି ନା। କେତେକ ଜୀବ ଅଛନ୍ତି କେବଳ ଘାସ ପତ୍ର ଖାଉଛନ୍ତି, ଆଉ ଅନ୍ୟାନ୍ୟ ଖାଲି କେବଳ ମାଂସ ଖାଉଛନ୍ତି, ଆଉ କେତେକ ଘାସ ପତ୍ର ବି ଖାଉଛନ୍ତି, ମାଂସ ବି ଖାଉଛନ୍ତି। ପ୍ରାଣୀ ବା ଜୀବମାନଙ୍କର ଖାଦ୍ୟ ଖାଇବା ଆଧାରରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ନା। ଯେଉଁ ଆମେ ଦେଖିଲେ ପୂର୍ବରୁ ଯେଉଁ ଜୀବ ଜନ୍ତୁମାନଙ୍କର ନାଁ ଲେଖିଲେ ଏବଂ ଖାଦ୍ୟ ଲେଖିଲେ, ହଁ କି ନାହିଁ? ସେମାନଙ୍କ ଯେଉଁ ଖାଇବାର ଆଧାର ଅର୍ଥାତ୍ ଖାଇବାର ଅଲଗା ଅଲଗା ହୋଇଥାଏ, ତାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେପରି ପ୍ରଥମଟା ହେଉଛି ଶାକାହାରୀ, ଦ୍ୱିତୀୟଟା ହେଉଛି ମାଂସାଶୀ ଏବଂ ତୃତୀୟଟା ହେଉଛି ସର୍ବାହାରୀ। ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏମାନଙ୍କ ବିଷୟରେ ଅଧିକ ଜାଣା ନା, ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି ସେମାନଙ୍କୁ ଆମେ ଶାକାହାରୀ ବୋଲି କହିବା। ଯେଉଁମାନେ ଡାଳପତ୍ର ଏବଂ ଘାସ ଇତ୍ୟାଦି ଖାଇଥାନ୍ତି, କେବଳ ଡାଳପତ୍ର ଏବଂ ଘାସ, ସେମାନଙ୍କୁ ଆମେ ଶାକାହାରୀ କହିବା। ଯେପରି ଆମେ ଗାଈ, ଛେଳି, ହାତୀ, ହରିଣ ଏମାନଙ୍କୁ ଆମେ ଶାକାହାରୀ ବୋଲି କହିବା। ଦ୍ୱିତୀୟ ମାଂସାଶୀ ଆସିଲା ନା, ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ମାରି ଖାଆନ୍ତି ସେମାନଙ୍କୁ ମାଂସାଶୀ ପ୍ରାଣୀ ବୋଲି କହିବା। ଯଥା ବାଘ, ସିଂହ, ଏମାନେ କେବଳ ମାଂସ ହିଁ ଖାଆନ୍ତି, ଅନ୍ୟ ପ୍ରାଣୀମାନଙ୍କୁ ମାରିକିରି ଖାଆନ୍ତି। ଜାଣିପାରିଲ ପିଲାମାନେ ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ? ତୃତୀୟରେ ଆସିଲା ସର୍ବାହାରୀ, ସବୁ କିଛି ଖାଉଥିବ, ଅର୍ଥାତ୍ ଶାକାହାରୀ ବି ମାଂସାଶୀ ବି। ଅର୍ଥାତ୍ ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି ତାହାକୁ ସର୍ବାହାରୀ କୁହାଯାଏ। ଯେପରି କୁକୁର, ମଣିଷ, ଭାଲୁ ଏମାନଙ୍କୁ ଆମେ ସର୍ବାହାରୀ ପ୍ରାଣୀ ବୋଲି କହିପାରିବା।